କରୁଛି ପ୍ରଭୁଙ୍କର ବେଶଧାରୀ ପ୍ରଭୁ ଈଶ୍ୱର। ଯାହା ଆଜି ମୁଁ ବହୁତ ଖୁସି ଏ ଜାଗମରା କମିଟିର ସଦସ୍ୟବୃନ୍ଦ ଏବଂ ଯାହାର ପ୍ରଚେଷ୍ଟା ଗୋଟାଏ ବର୍ଷ ପୂର୍ବରୁ ଲାଗି ରହିଛି ଏବଂ ତାଙ୍କ ଦ୍ୱାରା ଆସି ମଞ୍ଚରେ ମୁଁ ଉପସ୍ଥିତ ହୋଇଛି ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଜି ମୋତେ ଏ ମଞ୍ଚକୁ ଟାଣି ଆଣିଛି। ସେ ଆଉ କେଉଁ ନୁହନ୍ତି ଏଇ ଜାଗମରା କମିଟିର ସେ ଭାଇ ହେଉଛନ୍ତି ବୈଷ୍ଣବ ଭାଇ। ମୁଁ ତ କହିଲି ସେ ବୈଷ୍ଣବ ଭାଇଙ୍କ ପାଇଁ ଜଣେ ଜୋରଦାର ତାଳି ଯାହା ଆପଣ ମତେ ଯୋଉ ଅପେକ୍ଷା କରିଥିଲା ଯେ ଅପେକ୍ଷାର ଅନ୍ତ ଘଟିଛି ନିଶ୍ଚୟ ଆପଣଙ୍କ ଅନୁରୋଧ ଗୀତ ମୁଁ ଗାଇବି। ମୁଁ